ପୁରା ପୁରି ଭିଡ଼ିଓ କରିବାରେ ଲାଗିଲା। ଯେମିତି ଆମ ପତିତ ପାବନ କେମିତିକା ଉଡ଼ୁଛି, ଦେଖୁଛନ୍ତି ନା? ପୁରା ପତିତ ପାବନ। ମୋ ବ୍ଲଗ୍ ଯେଉଁ ଥିଲା ସୁମି ବ୍ଲଗ୍, ଆପଣମାନେ ଭଲ ପାଇବା ଦେଇଥିଲେ, ସବସ୍କ୍ରାଇବ୍ କରିଥିଲେ। ସେମିତି ସୁମି ବାଲେଶ୍ୱର ଝିଅ କୁନିକୁ ବି ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାପରେ ଦେଖନ୍ତୁ, ପୁରୀରେ ଯେତେବେଳେ ଆମେ ବୁଲିବା ପାଇଁ ଯାଉଛେ, ଆମ ପତିତ ପାବନ ଫଟୋ ଉଠେ। କେତେ ସୁନ୍ଦର ସେ ଉଡ଼ୁଛି। ଭଗବାନଙ୍କ ନୀଳା ତ କହିନି ସରିବନି। ଫିର୍ ବି ଦେଖନ୍ତୁ କେମିତି। ତାପରେ ମୁଁ ରାସ୍ତାରେ ଯେତେବେଳେ ଚାଲି ଚାଲି ଯାଉଥିଲି ଖଜା ଦୋକାନ ପାଖରୁ, କେମିତିକା ଭିଡ଼ିଓ କରି କରି ଚାଲିଥିଲି। ସେଇଥିପାଇଁ ଚାଲିଥିଲି ଚାଲିଥିଲି, ତାପରେ ଦେଖିଲି ମାଉସୀ ଜଣେ ଚୁଡ଼ି ଧରିକି ବସିଛନ୍ତି। ପୁରୀ ଯିବେ ମାନେ, ଆମେ ତ ଯିବା ମାନେ ଏଇଟା ସେଟା ନେଇକି ଆସିବା। ତାପରେ ଦେଖନ୍ତୁ, ଯେମିତିକା ଏଠି ଗୋଟେ ଚୁଡ଼ି ଦୋକାନ ଥିଲା, ମୁଁ ସେଠି ଚୁଡ଼ି ନେବି ତ ଥାଉ, ତାପରେ ଭିଡ଼ିଓ କରତେ ଲାଗିଲି। ସେ ମାଉସୀ ଦେଖିକି ମୋତେ ପୁରା ବହୁତ ଖୁସି ହେଇଗଲେ। ସେ ପୁରା ପୁରି କହୁଛନ୍ତି, ମୁଁ ଭିଡ଼ିଓ କରିନି ଯେ। ତାପରେ ଦେଖନ୍ତୁ, ଯେମିତିକା ଛଣାଛୁଣି ତ ରାସ୍ତାର, ଆପଣମାନେ ଯଦି ସମୁଦ୍ର କୂଳକୁ ଯାଇଥିବେ, ଆପଣମାନେ ଦେଖିଥିବେ। ତାପରେ ମୁଁ ଯେତେବେଳେ ସମୁଦ୍ର କୂଳକୁ ଯାଉଥିନି, ଏଠି ଗୋଟେ ରାବଣ ଦେଖିଛନ୍ତି। ସେ ରାବଣର ଫଟୋ ଦେଖିଲା ବେଳକୁ ମୁଁ ପୁରା ବେଉସ ହେଇଛି। ତାପରେ ମୁଁ ସେଠୁ ପଳେଇ ଆସିକି ପୁରୀର ଆମର ରସଗୋଲା, ତାପରେ ପୁରୀର ଫଟୋ ଯେମିତିକା ଦେଖିଛନ୍ତି ନା? ଆପଣମାନେ ତ ଯାଇଥିବେ, ସମସ୍ତେ ଦେଖିଥିବେ। ମୋର ଆଉ ଅଧିକ କିଛି ଦେଖିବାର ନାହିଁ। ଆଉ ତଥାପି ଆମର ଓଡ଼ିଆମାନଙ୍କର ତ ଇଷ୍ଟ ଦେବତା କହିଲେ ଜଗନ୍ନାଥକୁ ବୁଝେ। ସେଥିପାଇଁ ଦେଖନ୍ତୁ, ମୁଁ ଯେତେବେଳେ ରାସ୍ତାରେ ଯାଉଛି, ବାଟରେ ଯେମିତିକା ବାଟ ମଙ୍ଗଳା ଦେଖୁଛି। ତାପରେ ମୋର ତ ନନାମାନଙ୍କ ପୂଜା ପୂଜା ବି କରୁଛନ୍ତି। ଆମେ ଦୁର୍ଗା ପୂଜାରେ ବୁଲିବା ପାଇଁ ପଳେଇଥିଲେ ପୁରୀ। ତାପରେ ପୁରୀରେ ଯେତେବେଳେ ବୁଲି ବୁଲାକି ଆସିଲେ, ରାସ୍ତାରେ ଚାଲିଛେ ଚାଲିଛେ, କିଛି ବି ଆଉ ଶୁଣିଫୁଣି ନାହିଁ, ଭିଡ଼ିଓ କରିବାରେ ଚାଲିଛେ। ତାପରେ ମୋ ସ୍ୱାମୀ ଆଉ ଭାଉଜ ପୁରାପୁରି ଦୁଇ ଜଣ ପଳେଇଲେ ସମୁଦ୍ର କୂଳକୁ। ସେମାନେ ପୁରାପୁରି ଦେଖିବେ କେମିତିକା ଭିଜିବେ। ଅବଶ୍ୟ ମୁଁ ମନା କରୁଛି, ତୁମ ଯାଉନି ପାଣି ପାଖକୁ। ନା, ସେମାନେ ଶୁଣିବେ କୁଆଡ଼େ? ସେମାନେ ତାର ସମସ୍ତେ ପଳେଇଲେ ପାଣି ପାଖକୁ। ତାପରେ ମୁଁ ହଉ ତାର ଯାଉଁ। ତାପରେ ଉଟଟାକୁ ଦେଖୁଛନ୍ତି, ତାକୁ କେତେ ସୁନ୍ଦର ସଜା ହେଇଛି ଆଉ ତା ଉପରେ ବି ଲୋକ ବସିକି ଯାଉଛନ୍ତି। ସନ୍ଧ୍ୟାବେଳେ ପୁରୀର ଦୃଶ୍ୟ, ଏଇ ସନ୍ଧ୍ୟାବେଳେ ତ ବହୁତ ମଜା ଲାଗେ। ସେଠି ବାଲିରେ ବସିକି ଫଟୋ ଉଠିବା, ଢେଉର ମଜା ନେବା, ତାର ଭିନ୍ନ ଭିନ୍ନ ମଜା ଥାଏ। ଆମେମାନେ ତ ସବୁଦିନ ଯାଇପାରୁନେ। ଭଗବାନଙ୍କ ଆଶୀର୍ବାଦ ଆଉ ଡାକ ଡାକରା କଲେ ଆମେ ଯାଉଛେ। ତାପରେ ଉଟଟାକୁ ଦେଖିଛନ୍ତି, ସେ ପୁରା ପୁରି କେମିତିକା ସଜ ହେଇକି ଚାଲିଛି, ପୁରା ଥିରି ଥିରି କରି। ସେ ଯେମିତିକା ଥିରି ଥିରି ଚାଲୁଛି। ଆଉ ମୋ ମା, ଦିଦି, ଭାଉଜ ସେମାନେ ଆଉ ରାସ୍ତାରେ ନ ଛିଡ଼ା ହେଇକି ପଳେଇଲେ ପୁରାପୁରି। ମୁଁ ତାପରେ ଲାଗିନି ତାଙ୍କ ଫଟୋ, ତାଙ୍କ ବାପ ଝିଅର ଫଟୋଟା ବି ଉଠତେ ଲାଗିନି। ତାପରେ ଆଉ ମୋ ମା ତ ଆଉ ଏଠି ରହିପାରିଲାନି, ପଳେଇଲା ଦେଖି ସମୁଦ୍ର ପାଣି ଛୁଇଁବା ପାଇଁ। ହଉ ଯାଉ, ମୋର ବାବା ଯିବାର ନାହିଁ, ସେ ଲୁଣିଆ ପାଣି ଘାଣ୍ଟିବାର ନାହିଁ। ତାପରେ ଉଟଟାକୁ ମୁଁ ଦେଖିକି ପୁରାପୁରି ଯାଇକି ଉଟକୁ ପଚାରୁଛି ଯେ ଭାଇ, କେତେ ଟଙ୍କା ନେବ? ସେ କହିଲେ, 100 ଟଙ୍କା ନେବି, ଏଇଠି ଘୁରେଇବି। ହଉ, ଠିକ୍ ଅଛି। ତାପରେ ମୋ ଫଟୋଟା ବି ଦେଖନ୍ତୁ। ସୁମି ବ୍ଲଗ୍କୁ ଯେମିତି ଭଲ ପାଇବା ଦେଇଥିଲେ, ବାଲେଶ୍ୱର ଝିଅକୁ ବି ଭଲ ପାଇବା ଦେବେ।